କଥା ତୁ କହିଲୁ ରାବଣ କୁ କିଏ ମାରିଥିଲେ? ଆରେ ସାରେ ବଉରାଣ ପକେଇ କହୁଛି ସାରେ ରାବଣ କୁ ମୁଁ ମାରିନି। ସାରେ ମୁଁ ଜାଣିନି ମୋ ବାପା ମତେ କେତେବେଳେ ଆଣି ଛାଡି ଗଲେ। ମୁଁ ତ ସାରେ ମୂଳରୁ ଶୋଇଥିଲି। ସାରେ ମୁଁ ଜାଣିନି କିଏ ମାରିଛି। ଏଇ ଯେ ସାରେ ମତେ ଲାଗୁଛି ଦୀପୁ ଆଉ ନା ମାରିଥିଲେ ରାବଣ ବାପ ଏଙ୍କୁ ପଚାରନ୍ତୁ। କିରେ ରାବଣ କିଏ ମାରିଛି? ନା ରାବଣକୁ କିଏ ମାରିଛି? ତମେ ଦିଟା କିଛି ଗୋଟେ କାଣ୍ଡ କରିକି ମୋ ନାରେ ଠେଲେଇଛି ଆଉ। ସତ କହ ତମ ଦି ଜଣ ଭିତରୁ ରାବଣ କିଏ ମାରିଛି? ମୁଁ ତ କାହାକୁ କିଛି ବି ମାରିନି। ଆଜି ମୁଁ ଶୋଇଥିଲି। ତମେ ମାନେ କାଣ୍ଡ କରିକି ମୋ ମୁଣ୍ଡ ଉପରେ ଅଠା ବୋଝ ନାହିଁ। ସତ କହ ରାବଣ କିଏ ମାରିଛି? ଚୁପ କର, ରାବଣ କୁ ମୁଁ ମାରିଛି କହିଲା କଣ ନା ମୁଁ ଶୋଇଥିଲି ମୁଁ ମାରିନି। ସାରେ ଏଟା କେବେ ଭଲ କଥା ନୁହଁ। ଆପଣ ନିଜେ ବାଡେଇକି ମତେ ପଚାରୁଛନ୍ତି ରାବଣକୁ କିଏ ମାରିଛି। ଆପଣ ଆସୁଛି ନିଜେ କହିଲେ। ହେ ଭଗବାନ ମୁଁ ପିଲାକୁ କଣ କରିବି? ଆରେ ମୁଁ ରାମାୟଣ କଥା କହୁଛି ରାବଣକୁ କିଏ ମାରିଥିଲେ? ତୁ ତ ଦିନ ସାରା ତ କ୍ଲାସ ଶୋଇବୁ ତୁ ଜାଣିବୁ କୋଉଠୁ? ମୁଁ କଣ ମନକୁ ଶୋଇଥିଲି? ମୋ ବାପା ତ ମତେ